ହ୍ୟାଲୋ ହ୍ୟାଲୋ ଆଜ୍ଞା, ଦାସ ବାବୁ କହୁଛନ୍ତି? ଆଜ୍ଞା। ଆଜ୍ଞା, ଗୋଟେ କଥା କଣ, ଅତି ସମ୍ବେଦନଶୀଳ କଥା। କଣ ହେଇଛି? ବର୍ତ୍ତମାନ ଏଇ ଯୋଉ ଭତ୍ତାକୁ ନେଇ ବୁଢାବୁଢୀ ମାନଙ୍କ ମଧ୍ୟରେ ବିଭିନ୍ନ ବାର୍ଦ୍ଧକ୍ୟ ଏମାନଙ୍କ ମଧ୍ୟରେ ଅସନ୍ତୋଷ। ଆ ଉପରେ ଆପଣ କଣ ଜାଣିଛନ୍ତି ଯେ କହିବେ, ଟିକେ କୁହନ୍ତୁ? ବୁଢାବୁଢୀ ଦେଖନ୍ତୁ ମାନଙ୍କ, ଆଜ୍ଞା। ଦେଖନ୍ତୁ ଆମର ହଉଛି ବର୍ତ୍ତମାନ ସାରା ଭାରତ ବର୍ଷରେ ଗରିବ ରାଜ୍ୟ ହଉଛି ଓଡିଶା। ଆଜ୍ଞା। କାହିଁକି ନା ଅଲଗା ଅଲଗା ରାଜ୍ୟରେ ଆନ୍ଧ୍ରପ୍ରଦେଶ 3000 ଭତ୍ତା ଥିବା ବେଳେ ଅରୁଣାଚଳରେ 2000 ଟଙ୍କା, ଚଣ୍ଡିଗଡ଼ରେ 2000 ଟଙ୍କା, ଦିଲ୍ଲୀରେ 2500 ଟଙ୍କା, ହରିୟାଣାରେ 2750 ଟଙ୍କା ଥିବା ଭିତରେ ଆଜ୍ଞା ସର୍ବନିମ୍ନ କେରଳରେ ଅଛି 1400 ଟଙ୍କା, ଆଚ୍ଛା ଆଚ୍ଛା ସିକିମରେ ଅଛି 2500 ଟଙ୍କା, ଉତ୍ତରାଖଣ୍ଡରେ ଅଛି 1500 ଟଙ୍କା। ସର୍ବ ତଳେ ହଉଛି 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲଉଥିବା ନବୀନ ସରକାର, ସେତେବେଳେ ଦଉଥିଲେ 1000 ଟଙ୍କା ଭତ୍ତା। ଆଜ୍ଞା। ଏବଂ ସାରା ବିଶ୍ଵରେ ଡବଲ ଇଞ୍ଜିନ ସରକାର, ସାରା ଭାରତରେ ଡବଲ ଇଞ୍ଜିନ ସରକାର ଚଲାଉଥିବା ଆମର ମୋଦୀ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଓଡିଶାରେ ଆସିଲେ ବୁଢା ବୁଢୀ ମାନଙ୍କର ଭତ୍ତା 3000 ବା 3500 ଟଙ୍କା କରିବେ ବୋଲି। ଆଚ୍ଛା, ହଁ କହିଥିଲେ ତ। ଏପର୍ଯ୍ୟନ୍ତ ବର୍ଷିକିଆ ପାଳିଆକୁ ବସିଲେଣି। ହଁ, ଯଦି ବର୍ଷେ ଭୂର୍ତ୍ତିବା ସେଟା ଗୋଟା ତାଙ୍କର ଲୋକ ବର୍ଷି ଯଦି ମରିଥାନ୍ତା, ତାର ଆଚ୍ଛା ବର୍ଷିକିଆ ପାଳନ ହେଇଥାନ୍ତା। କିନ୍ତୁ ମୋହନ ସରକାର ଆଉ ବିଜେପି ସରକାର ଆମର ବର୍ଷିକିଆ ପାଳିଲେ। ଆଜ୍ଞା। ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟକ୍ରମ କଲେ କହିଲା ଭଳିଆ, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। ଯେ କି ବୁଢା ବୁଢୀ ମାନେ ଏଭଳି ଅସନ୍ତୁଷ୍ଟ ଅଛନ୍ତି, ଆଚ୍ଛା ଯୋଉମାନଙ୍କର ହଉଛି କହିଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ ଗାଁ ଏବେ ଗୋଟେ ଏବେ କରିଛନ୍ତି, ଏବେ ହୁଁ କରିଛନ୍ତି, ଏଇ କିଛି ମାସ ହବ 80 ବର୍ଷ ଉର୍ଦ୍ଧଙ୍କୁ କଣ ବାଛିକି ଦଉଛନ୍ତି 3500। ଏବେ ଯୋଉ 80 ବର୍ଷରୁ ଅଧିକ କରିଛନ୍ତି 3500 ଟଙ୍କା, ହୁଁ ଗାଁ ଗୋଟାକରେ ହାତ ଗଣିଦେଲେ 3 ଜଣ କି 2 ଜଣ, ଯେ କୋଉ ଗାଁ ରେ ଗୋଟିଏ ଜଣେ ଲୋକ ଅଛି 80 ବର୍ଷ। ହଁ। ଆଉ ଆୟୁଷ ତ 80 ବର୍ଷ ଲଙ୍ଗଜିଭିଟି ନାହିଁ, କିନ୍ତୁ ସେ 80 ବର୍ଷ କରିଛନ୍ତି। ଯାହା ହଉ ତାଙ୍କୁ ଯେମିତି ସୁହାଇଲା ସେମିତି କରିଛନ୍ତି ମୋହନ ସରକାରଙ୍କୁ। ଏଥରକ ଯେତେବେଳେ ହଉଛି ଡବଲ ଇଞ୍ଜିନ ଭାଙ୍ଗିଯିବ ଓଡିଶାରେ, ସେତେବେଳେ ଚିନ୍ତା ପଶିବ ଯେ କଣ ଅସୁବିଧା ହେଲା। ହେଲା କି ଆଚ୍ଛା, ସବୁ ଏ ସରକାର କଣ ଏଇ ଯୋଉ ରହିଲେ 80% ରୁ ତଳକୁ ଯୋଉମାନେ ରହିଲେ, 80 ବର୍ଷରୁ ତଳକୁ ରହିଲେ ଯୋଉମାନେ, ତାଙ୍କୁ ପୁଣି କେବେ କଣ କରିବ କିଛି ବି ଡିକ୍ଲାର କରୁନାହିଁ। ତାଙ୍କ ପାଇଁ ତ କିଛି ନାହିଁ, ସେଇ ହଉଛି 1000 ଟଙ୍କା ଭତ୍ତା ସେମାନେ ପାଉଛନ୍ତି। ଯୋଉ ବିଜେଡି ସରକାର କରିଥିଲା। ସେଇ ବିଜେଡି ସରକାର ନବୀନ ବାବୁ କରି ଯାଇଥିଲେ। ଯେ ଆମର ହଉଛି ବୃଦ୍ଧ ବୃଦ୍ଧା ମାନ ଆଉ ହାଣ୍ଡିକ୍ୟାପ୍ଟ ଭତ୍ତା ହଉଛି 1000 ଟଙ୍କା, ସେଇ 1000 ଟଙ୍କାରେ ଏମାନେ ରହିଯାଇଛନ୍ତି। ନା ବାସ୍ପୋର୍ଟ ମାରିବା ପାଇଁ କେବଳ କହିଦେଲେ ଆମେ ଦବୁ ହଉଛି କେତେ 3500 ଟଙ୍କା। କିନ୍ତୁ 3500 ଦବାର କାପାସିଟି ନାହିଁ, ଡିକ୍ଲାରସନ କରିଦେଲେ ଆମ ଇସ୍ତାହାରରେ ପ୍ରକାଶ କରିଦେଲେ ଯେ ଆମେ ହଉଛି 3500 ଟଙ୍କା ଦବୁ ଆସିଲେ। କିନ୍ତୁ ଆସିଲେ, ଏ ପର୍ଯ୍ୟନ୍ତ ବର୍ଷେ ହେଇଗଲା ଦେଇପାରିଲେନି। ଆପରେ ଗଲା ପରେ ପୁଣି ଯେତେବେଳେ ସେମାନେ କହିବେ ଯେ ଆମେ 3000 4000 ଦବୁ, ସେତିକି ବେଳେ ବୁଢା ବୁଢୀ ମାନେ ତାର ହଉଛି ପ୍ରତିଶୋଧ ନେବେ। ହେଲାକି। ଆଚ୍ଛା ଆଚ୍ଛା, ଆଉ ଏଇଟା ଠିକ କଥା। ଏ ଓଡିଶାରେ ହଉଛି ବିଜେପି ସରକାର ଗୋଟିଏ ଟର୍ମ, କାରଣ ଆ ପର ଟର୍ମ ଆସିବନି। କାରଣ କୌଣସି ପ୍ରତିଶ୍ରୁତି ମୋହନ ସରକାର ଏପର୍ଯ୍ୟନ୍ତ ଠିକ ସେ ଫୁଲଫିଲ ରଖିପାରୁନି। କରିପାରୁନାହାନ୍ତି। ଫୁଲଫିଲ କରିପାରୁନାହାନ୍ତି ବା ଠିକ ସେ ରଖି ପାରୁନାହାନ୍ତି। ଯାହା ବର୍ଷେ ହବ ହେଲାଣି। ଦେଖାଯିବ ଆଉ କଣ। ଆଚ୍ଛା, ମନରେ ବର୍ତ୍ତମାନ ଯେତେ ସବୁ ଅଛନ୍ତି ବାର୍ଦ୍ଧକ୍ୟ ଲୋକ, ବର୍ତ୍ତମାନ ସେ ଭାବୁଛନ୍ତି ବଡ ଭୁଲ କରିଦେଲେ ବୋଲିକି। ଏଇଟା ଠିକ ନିଶ୍ଚିତ କଥା କି? ବଡ ଭୁଲ କରିଦେଲେ, କାରଣ ସେମାନେ ଭାରି ଉତ୍ସାହିତ ହେଇଥିଲେ। କାରଣ କାହାର ପୁଅ ପଚାରୁନି, କାହା ପୁଅ ବିଦେଶରେ ଅଛି, 5 ଟଙ୍କା ଔଷଧ ଖାଇବାକୁ ଦଉନି, ବୁଢା ବୁଢୀ ମାନେ ଭାବିଥିଲେ ଯାହା ଆମେ 60 ପରେ ଆମ କିଛି ପଇସା ଆମେ ପାଇବୁ, ଯେ କି 3500 ଟଙ୍କା ଭଲ ଖୁସିରେ ଚଳିବୁ। 1000 ଆଉ ଟଙ୍କାରେ ଚଳି ହଉନି। ସେଇ 1000 ଟଙ୍କା ହେଲା ବେଳକୁ 33 ଟଙ୍କା ଦିନକୁ ପଡୁଛି। ହୁଁ 33 ଟଙ୍କାରେ ଗୋଟେ ଲୋକ କଣ ଚଳିବ? 33 ଟଙ୍କା 5 କିଲୋ ଚାଉଳରେ କଣ ଚଳିବ? କିଛି ଚଳି ପାରିବନି। ନା। ସେଥିପାଇଁ
ଯେହେତୁ ବିଜେପି ସରକାର କହିଥିଲା 3,500 କରିଦବ, ବହୁ ଆଶା ବାନ୍ଧିଥିଲେ ବୃଦ୍ଧ ବୃଦ୍ଧା ମାନେ, ବହୁ ଆଶା ବାନ୍ଧିଥିଲେ ଯେ ଆଉ କିଛି ପରିବର୍ତ୍ତନ ହେଲା, ଯେ କି ଇଏ ସରକାର ମୁଣ୍ଡରେ କିଛି ଭଲ ବୁଦ୍ଧି ଆସିଛି ଯେ ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ କିଛି କରିବ। ହଁ ଦେଖିଲା ଠିକ। ବେଳକୁ କିଛି କରିବ କଣ, ଟୋଟାଲ ମାରିଦେଲା ବୁଢା ବୁଢୀ ମାନଙ୍କୁ ହେଲା କି। ଆଉ ସମସ୍ତେ ଗାଁରେ ହଉଛି ବୁଝିଲା ବେଳକୁ ସମସ୍ତେ ସମ୍ପୁଛନ୍ତି ଯେ ମୋହନ ସରକାରକୁ ଆଉ ମୋଦି ସରକାରକୁ। ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ ତାଙ୍କ ଉପରେ। ଅସନ୍ତୁଷ୍ଟ ଅଛନ୍ତି, କହୁଛନ୍ତି ଏ ସରକାର କେମିତି ଯିବା ଦରକାର। ଏ ସରକାର ଉପରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ବର୍ତ୍ତମାନ କେମିତି ଆକୁ ହଟେଇବେ ସେଇ ଚିନ୍ତାରେ ସମସ୍ତେ ଅଛନ୍ତି। ଯଦି ଆଜିକାର ଡେଟରେ ବାଇ ଇଲେକ୍ସନ ହୁଏ ତାହେଲେ ଏ ଆଜ୍ଞା ସରକାର ହଉଛି ଯୋଉ 21ଟା ସିଟ 20ଟା ସିଟ ପାଇଛି, ସେ ଏମପି ରାଜ୍ୟସଭାର ସେ ସିଟ ଯାକ ଯିବ, ଆଉ ବିଧାନସଭାର ସିଟ ଗୁଡାକ ବି ଯିବ। ମାନେ ଠିକ କଥା। ପ୍ରଥମ ସ୍ଥାନରେ ଯିଏ ଅଛି ସେ ତୃତୀୟ କି ଚତୁର୍ଥ ସ୍ଥାନକୁ ଖସିଯିବ। ଓଡିଶାରେ ଯଦି ଆଜି ଇଲେକ୍ସନ ହୁଏ, ଚତୁର୍ଥ ସ୍ଥାନରେ ବିଜେପି ରହିବ। ଠିକ କଥା, ଠିକ କଥା। ଆଚ୍ଛା ହଉ, ଦେଖିବା କଣ ହଉଛି ଆଗକୁ। ମୋହନ ସରକାରଙ୍କର ମୁଣ୍ଡରେ କଣ ପଶୁଛି ବୁଦ୍ଧି, ଭିନ୍ନକ୍ଷମ ବୁଢା ବୁଢୀ ଏମାନଙ୍କର ଗୁହାରି। ସେ ତ ନିଜେ କହିଥିଲେ ଦବା ପାଇଁ, କେବେ କରୁଛନ୍ତି ଏଇଟା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ବୁଢା ବୁଢୀ ମାନେ କହୁଛନ୍ତି ତ ସେ ରିମୋଟ ସରକାର, ରିମୋଟ ରେ ଚାଲିଛି, ଯାହା ଉପରେ ରିମୋଟ ଚିପା ହଉଛି ମୋହନ ସରକାର ସେମିତି ନାଚୁଛି। ତେଣୁ ଇଏ ତ କିଛି କରିପାରିବନି, ସମସ୍ତେ ଜାଣି ସାରିଲେନି। ତେଣୁ ଆକୁ ହଟେଇବା ଇଚ୍ଛାରେ ସମସ୍ତେ ଅଛନ୍ତି। ଯେମିତି ବିରୋଧୀ ଅଛନ୍ତି, ସେମିତି ଯୋଉମାନେ ଭୋଟ ଦେଇ ଏମାନଙ୍କୁ ଆଣିଥିଲେ ଟିକେ ଭଲରେ ଚଳିବା ପାଇଁ, ସେମାନେ ଆଗ ହଉଛି ପ୍ରତିବାଦ କରୁଛନ୍ତି ଯେ ଇଏ ସରକାରକୁ ହଟେଇବା ଦରକାର। ବିଶେଷ କରି ଗ୍ରାମାଞ୍ଚଳରେ ତ ପ୍ରାୟ ସବୁ ଗ୍ରାମାଞ୍ଚଳ ସହରାଞ୍ଚଳ ସବୁଠି ବୁଢା ବୁଢୀ ମାନେ ଅସନ୍ତୁଷ୍ଟ। ଆଚ୍ଛା ଆଚ୍ଛା। ଆମର ଅନୁପ୍ରବେଶକାରୀ ମାନେ କିନ୍ତୁ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ତାଙ୍କର କାଟି ପାରୁନାହାନ୍ତି। କିନ୍ତୁ ହୁଁ ଆମର ଏଠିକାର ବୁଢା ବୁଢୀ ମାନଙ୍କୁ ଭତ୍ତା ଠିକ ସେ ଦେଇ ପାରୁନାହାନ୍ତି।